ଏଇ ସବୁ ସୁନା ଅଳଙ୍କାର ଆପଣ ଦେଖିବେ, ସବୁଯାକ ଦେଖିବେ, ଏଇ ଭିଡ଼ିଓରେ ଦେଖିବେ। ସବୁଯାକ କ୍ଲାସିକ୍ ଅଛି, ସବୁଯାକ ବଢ଼ିଆ ଅଛି, ସବୁଯାକ ହେଭି ୱେଟ୍ରେ ଅଛି, 40 ଗ୍ରାମ 50 ଗ୍ରାମ ଉପରକୁ ଅଛି। ଆଉ ଏଇ ଭିଡ଼ିଓରେ ଆମକୁ ବୁଝେଇଛନ୍ତି ବି ମନୋଜ ବାବୁ। କ'ଣ ମନୋଜ ବାବୁ, ମାନେ ପ୍ଲାଷ୍ଟର ଡିଜାଇନ୍ ଅଛି ନା କ'ଣ? ମଣିପୁରୀ ବି ଅଛି, ଆଉ ଘରେ ନେଇକି ବି ଆପଣ ପହଞ୍ଚେଇ ଦେଉଛନ୍ତି, ସବୁ ଜିନିଷ ଜାଣିପାରିବେ। ଏଇ ଭିଡ଼ିଓଟାକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ସେ କେମିତି କଟକକୁ ପହଞ୍ଚେଇ ଦେଉଛନ୍ତି, କେମିତି ବାଲେଶ୍ୱରକୁ ପହଞ୍ଚେଇ ଦେଉଛନ୍ତି, କେମିତି ବରଗଡ଼ ଝାରସୁଗୁଡ଼ାରୁ ଆପଣ ଆସୁଥିବେ, ଯଦି ଆପଣ ଏଠି ଖାଲି ଟଙ୍କା ଦେଇଦେବେ, ଜିନିଷ ଚଏସ୍ କରିଦେବେ, ଆପଣଙ୍କ ଘରେ ଜିନିଷ ପହଞ୍ଚିଯିବ, ତା'ର ବନ୍ଦୋବସ୍ତ କରିଦେବେ, ଆପଣଙ୍କୁ କିଛି ରିସ୍କ ନେବାର ନାହିଁ। ଆପଣ ଯଦି ଉଲୁଣ୍ଡାରୁ ଆସୁଛନ୍ତି, ରେଡ଼ାକୋଲରୁ ଆସୁଛନ୍ତି, ଜିନିଷ ନେବା ପାଇଁ ଚାହୁଁଛନ୍ତି, ମୋଟରସାଇକେଲରେ ଆସୁଛନ୍ତି ବି, ତଥାପି ଓରିଡ଼ ହେବାର ନାହିଁ। ଆପଣ ଯେତେ ଟଙ୍କାରେ ଚାହିଁବେ ସୁନା ଏଠି କିଣି ନେଇପାରିବେ, ଟଙ୍କା ଦେଇଦେବେ, ଆପଣଙ୍କ ଘରେ ନେଇକରି ଜିନିଷ ପହଞ୍ଚେଇ ଦେବେ, ସେ ବୁଝେଇଛନ୍ତି ମନୋଜ ବାବୁ। ହଁ, ଏଇ ସର୍ଭିସ୍ ଦେଉଛନ୍ତି ଆପଣ, କଟକ କହିଲେ ପହଞ୍ଚେଇ ଦେବେ, ଭାଇଜାଗ କହିଲେ ପହଞ୍ଚେଇ ଦେବେ। ଆପଣ ଖାଲି ଜିନିଷ ଦେଖନ୍ତୁ, ଗୋଟେ ରିଲାଏବୁଲ ଦୋକାନ ଜୁଏଲେରୀ ୱାର୍ଲ୍ଡ BSS ମାର୍କ ସମ୍ବଲପୁରକୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣିଯିବେ। ଏହା ସାଙ୍ଗରେ ଆପଣ କାନରଟା ପିନ୍ଧିଦେବେ, ଚୋକର୍ଟେ ଲଗେଇଦେବେ, ତ କେମିତିଆ ଦିଶିବ? 3 ଲକ୍ଷ କେତେ ପଡ଼ିବ ଏଇଟା? 3,64,000। ତାପରେ ଡିସ୍କାଉଣ୍ଟ, ଏଇଟା ଡିସ୍କାଉଣ୍ଟ ଆସିବ। ତାପରେ ତାପରେ ଆପଣଙ୍କ ଦୋକାନର ଯାହା ଡିସ୍କାଉଣ୍ଟ ଅଛି ଅଛି, ବର୍ତ୍ତମାନ କେତେ ଅଛି ଡିସ୍କାଉଣ୍ଟ? ମାନେ ଆପଣ ବର୍ତ୍ତମାନ ଯଦି କିଣିବେ, ଦେଖନ୍ତୁ କାନରେ ବି ଲଗେଇ ଦେଲେଣି, କାନରେ ବି ଲଗେଇ ଦେଲେଣି। ବର୍ତ୍ତମାନ ହେଉଛି ସବୁଠାରୁ ଭଲ ସମୟ, ହେଉଛି ତାଙ୍କ ଦୋକାନରୁ ଯଦି ଜୁଏଲେରୀ ୱାର୍ଲ୍ଡରୁ କିଣିବେ, ଆପଣଙ୍କୁ ଆପ୍ରୋକ୍ସିମେଟଲି 25% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ପାଇଯିବେ। ଡିଜାଇନ୍ ଅଛି ଆପଣଙ୍କର ମତ ଅନୁସାରେ, ପ୍ଲାଷ୍ଟର ଅଛି, କାହିଁକି ପ୍ଲାଷ୍ଟର କହୁଛନ୍ତି? ଆକୁ ସବୁ କାମ ଇଣ୍ଡିଭିଜୁଆଲି କାମ ରହୁଛି ସାର୍, ସବୁଯାକ ଇଣ୍ଡିଭିଜୁଆଲି କାମ ହେଇଛି, ସବୁ ଗୋଟେ ଗୋଟେ ଲେଖା କାମ ହେଉଛି, ଆପଣ ଦେଖନ୍ତୁ। ଆପଣ ଦୋକାନକୁ ଆସିଲେ ମନୋଜ ବାବୁଙ୍କୁ ଭେଟିବେ, ରୁକ୍ମିଣୀ ମ୍ୟାଡ଼ାମଙ୍କୁ ଭେଟିବେ, ସୁଭାଷିନୀ ମ୍ୟାଡ଼ାମଙ୍କୁ ଭେଟିବେ, ଲଳିତା ମ୍ୟାଡ଼ାମଙ୍କୁ ଭେଟିବେ, ଆପଣଙ୍କୁ ଗୋଟେ ପରିବାର ଭଳିଆ ଲାଗିବ। ତ ଆପଣଙ୍କୁ ମୁଁ ଆଜି ଦେଖୁଥିବି, ଆଜି ମୁଁ ଆପଣଙ୍କୁ କିଛି ନହେଲେ ବି 50 ଲକ୍ଷ 60 ଲକ୍ଷ ଟଙ୍କାର ସୁନା ଦେଖେଇଲେଣି, ଦେଖେଇବାକୁ ଯାଉଛି ଯଦି ନ ଦେଖେଇଛି ବି। ତ ଇଏ ଗୋଟାଏ ଦୋକାନର ଗୋଟାଏ ରାକ୍ର ଜିନିଷ, ତ ଆପଣ କ'ଣ କହୁଥିଲେ ସାର୍? ସାର୍, ଏଇଟା ଗୋଟେ କଷ୍ଟମର ଅଛି, ବିଲ୍ ସହିତ ମୋତେ ଦେଇଛନ୍ତି, ହାତର ସାଇଜ୍ଟା ବଡ଼ ହେଇଯାଇଛି। ମାନେ ଆପଣଙ୍କର ଆଗରୁ ନେଇଥିଲେ? ହଁ, ନେଇଥିଲେ, କଟକର କଷ୍ଟମର ଅଛନ୍ତି, ନେଇଥିଲେ, ମୋତେ ପଠାଇ ତାଙ୍କ ନାଁ ଫାଁ ଦେଖିବା ଦରକାର। କଟକ ଦେବା ପାଇଁ କାଲି ଯାଉଛି, ଓ କାଟି କଟକ ଦେବା ପାଇଁ ଯାଉଛନ୍ତି, ପୁଣି ଆସିବେ କେବେ ଆପଣ? କାଲି ରାତିରେ ବସିକି ପରଦିନ ସକାଳେ। ଦେଖନ୍ତୁ ଆପଣଙ୍କ କେତେ ସୁବିଧା, କ'ଣ କହିଲେ? ରିସେଣ୍ଟଲି ଜଣେ ବାଇଜେକ୍ରୁ ଗୋଟେ ଚୋକର ନେଲେ, 4,48,000 ଟଙ୍କା। ହଁ, ସେ ଆଗେ ଆମ ଏକାଉଣ୍ଟକୁ ପେମେଣ୍ଟ କରିଦେଲେ, ହଁ, ତାପରେ ଆମେ ତାଙ୍କର ବିଲ୍ ବନେଇକିନା ସ୍ୱତନ୍ତ୍ର ଥୋଇଦେଲୁ, ତାଙ୍କ ଘରେ ପହଞ୍ଚେଇଦେଲେ, ତାଙ୍କ ଘରେ ଆମେ କୋରିଅର୍ରୁ ପଠେଇଦେଲୁ। କୋରିଅର୍ରେ ହଜିବାର ଚାନ୍ସ ନାହିଁ, ଯଦି ବାଇ ଚାନ୍ସ ମିସ୍ ହେଇଗଲା? ଇନସର୍ଟ କରିକି ପଠାଉଛନ୍ତି, ପୁରା 4 ଲକ୍ଷ ଟଙ୍କାର ଇନସର୍ଟ କରିକି ପଠାଉଛନ୍ତି। ସୁନା ଏମିତିଆ ଗୋଟେ ଜିନିଷ, ଏମିତିଆ ଗୋଟେ ନା, ଯାହା ପ୍ରତି ଦୁର୍ବଳତା ଯୁଗ ଯୁଗରୁ ଅଛି। ଆଉ ସୁନା ଇଏ ହେଉଛି ହାର, ପୁରା ଏକଦମ କ୍ଲାସିକ ହାର, ଟ୍ରାଡିସନାଲ ଭିଣ୍ଟେଜ ଡିଜାଇନ। ଆଉ ଆକୁ ଯଦି କିଣିବେ, ଆପଣଙ୍କୁ ବି ଦରକାର ଗୋଟେ ରିଲାଏବୁଲ ଦୋକାନ, ଯେଉଁ ଦୋକାନ ଉପରେ ଆପଣ ଭରସା କରିପାରୁଥିବେ, ଯେଉଁ ଷ୍ଟାଫ୍ଙ୍କର କୋପରେସନ୍ ଆପଣଙ୍କ ସାଙ୍ଗରେ ଥିବ, ସେମିତିଆ ଦୋକାନକୁ ଆପଣ ବାଛିବେ, ତ ଆପଣ ନେଇପାରିବେ ଆପଣଙ୍କର ମନ ପସନ୍ଦର ଡିଜାଇନ। ମୁଁ ଆପଣଙ୍କୁ ଆଜି ଦେଖେଇବି ଆପଣଙ୍କର ପସନ୍ଦର ଜିନିଷ, ଆପଣ କହିଥିବାର ଜିନିଷ, ଆପଣ ଚଏସ୍ କରିଥିବାର ଜିନିଷ। ଚୋକର ଦେଖେଇବି, କ୍ଲାସିକ୍ ଚୋକର ଦେଖେଇବି,
ଆଉ ଆପଣଙ୍କୁ ଦେଖେଇବି ପୁରା ଏକଦମ ବ୍ରାଇଡ଼ାଲ ହାର। ଆଉ ଆମ ସହିତ ଅଛନ୍ତି ମ୍ୟାଡ଼ାମ, ନମସ୍କାର ନମସ୍କାର। ଆଜି ଦେଖେ ଭାଇ ଗୁଡ଼ାକ, ଆପଣ ତ କମେଣ୍ଟ ଫମେଣ୍ଟ ବର୍ତ୍ତମାନ ପଢ଼ୁଛନ୍ତି, ଦେଖୁଛନ୍ତି କମେଣ୍ଟରେ ଭଲ ଡିମାଣ୍ଡ ଆସିଛି। ଏଇଟା ଏଇ ଟାଇପ୍ର ଜିନିଷ ଗୁଡ଼ାକ ଦେଖେଇବେ, ଆର ଓଜନ କହିବା। ଆଜି ସୁନା ରେଟ୍ କେତେ ଅଛି ମ୍ୟାଡ଼ାମ? 48,390 ଅଛି ସୁନା ରେଟ୍, ହୁ ହୁ ହେଇ ପଡ଼ୁଛି। ଆପଣ ଯଦି ନେବେ, ଏଇଟା ହେଉଛି ରାଇଟ୍ ଟାଇମ୍। ଆପଣ ଦେଖିଥିବେ ମୁଁ ଭିଡ଼ିଓ କରିବାର ସମୟ ଭିତରେ 4,000-5,000 ଟଙ୍କା ବଢ଼ିଗଲାଣି ସୁନା ଭରି। ସୁନା ଭରି ମାନେ ସୁନା 10 ଗ୍ରାମକୁ ବଢ଼ିଗଲାଣି। ଆଉ ଆମେ ଏଇସବୁ ଜିନିଷ ଦେଖେଇବୁ, ଆପଣ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆପଣଙ୍କର ଜିନିଷ ଏଗୁଡ଼ାକ ସବୁ କେତେ ଓଜନ ଅଛି ଆପଣ ଜାଣିଯିବେ, ତା ଦାମ୍ କେତେ ପଡ଼ିବ ଜାଣିଯିବେ, ଆଉ ସବୁ କ୍ଲାସିକ୍ ଜିନିଷ ଆପଣ ପାଇବେ ଆମର ଏଇ ଭିଡ଼ିଓରେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆରମ୍ଭ କରିବା କାର୍ଯ୍ୟକ୍ରମ, ପୁଣି ଥରେ ଜଣାଇଦେବା ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ମୁଁ ଦେଖାଉଛି ପ୍ରଥମ, ୟାକୁ କ'ଣ କହିବା, ସର୍ଟ ନେକଲେସ୍। ସର୍ଟ ନେକଲେସ୍ ମାନେ ଛୋଟ ନେକଲେସ୍, କିନ୍ତୁ ଏଇଟା ଛୋଟ ନୁହଁ, ଇଏ ପୁରା ଏକଦମ ଭରିକି ରହିବ ଆପଣଙ୍କର ବେକ। ମୁଁ କଳ୍ପନା କରୁଛି ବର୍ତ୍ତମାନ ଆପଣଙ୍କ ବେକରେ ଲାଗିଲେ ଏଇଟା ଆପଣ କେମିତିଆ ମାନିବ। ଆପଣ କଳ୍ପନା କରନ୍ତୁ ଏଇଟା ଆପଣ କେବେ ନେବେ, ନେବେ ଯଦି କେଉଁ ଅକେଜନ୍ରେ ପିନ୍ଧିବେ, ଆଉ କେତେ ଗ୍ରାମ ଥିବ ଆପଣ ଅନୁମାନ କରନ୍ତୁ। ବର୍ତ୍ତମାନ ତ ସେ କହିଦେବେ କେତେ ଗ୍ରାମ ଅଛି, ସେ କହିବା ପୂର୍ବରୁ ଆପଣ ଅନୁମାନ କରନ୍ତୁ। ମୁଁ ହାତରେ ଓଜନ କରିକିରି କହୁଛି ଆପଣଙ୍କୁ କେତେ ଗ୍ରାମ ଥିବ ଏଇଟା। ଏଇଟା 45-50 ଗ୍ରାମ ଭିତରେ ଥିବ। କେତେ ଅଛି? 59.83, ମାନେ 10 ଗ୍ରାମ ଅଧିକା ହେଇଗଲା ମୋ ଅନୁମାନରୁ। 60 ଗ୍ରାମ, ମୁଁ 50 କହିଲି, 45-50 କହିଲି ନା ମୁଁ, ତେଣୁ 10 ଗ୍ରାମ ଅଧିକା ହେଇଗଲା, ମାନେ ମୋ ଅନୁମାନ ଭୁଲ ହେଇଗଲା। ଆପଣ ଏଇଟାକୁ ଧରିବେ, ହାତରେ ପିନ୍ଧିଥିବେ, ବେକରେ ପିନ୍ଧିଥିବେ କି ଟିକେ ଟିକେ ଲଗେଇଥିବେ। କେତେ ଦାମ୍ ପଡ଼ିବ ମ୍ୟାଡ଼ାମ ଏଇଟା? 3,64,000 ଟଙ୍କାରେ ଆପଣ ଗୋଟେ ନେବେ, ପୁରା ବେକ ଭର୍ତ୍ତି ହେଇକି ରହିବ, ପୁରା ବ୍ରାଇଡ଼ାଲ, ଆକୁ ଆଉ କେହି କାଟିପାରିବେନି। ଇଏ ଏମିତିଆ ଜିନିଷ ନା କ'ଣ ମ୍ୟାଡ଼ାମ? ମ୍ୟାଡ଼ାମ ଟିକେ ପିନ୍ଧିକି ଦେଖେଇବେ ଆମର ସୁବାସିନୀ ମ୍ୟାଡ଼ାମ, ଏକଦମ ଗୁଲଗୁଲିଆ ଛୋଟ ଛୁଆଟେ ଦେଖନ୍ତୁ, ପୁରା କେମିତି ଭର୍ତ୍ତି ହେଇଯାଉଛନ୍ତି, ପିନ୍ଧିଲେ ସେ ତଳକୁ ଦବିଯିବେ କି ନାହିଁ ଦେଖିବା। ଆ ଓଜନରେ ଦବିଯିବ ତୁମେ, ଦେଖନ୍ତୁ କେତେ ବେକ ଭର୍ତ୍ତି ହେଇଗଲା। ଏହା ସାଙ୍ଗରେ ଆପଣ କାନରଟା ପିନ୍ଧିଦେବେ, ଚୋକରଟେ ଲଗେଇଦେବେ, ତ କେମିତିଆ ଦିଶିବ। 3,00,000 କେତେ ପଡ଼ିବ ଏଇଟା? 3,64,000। ତାପରେ ଡିସ୍କାଉଣ୍ଟ, ଏଇଟା ଡିସ୍କାଉଣ୍ଟ ଆସିବ ତାପରେ। ତାପରେ ଆପଣଙ୍କ ଦୋକାନର ଯାହା ଡିସ୍କାଉଣ୍ଟ ଅଛି ଅଛି, ବର୍ତ୍ତମାନ କେତେ ଅଛି ଡିସ୍କାଉଣ୍ଟ? ମାନେ ଆପଣ ବର୍ତ୍ତମାନ ଯଦି କିଣିବେ, ଦେଖନ୍ତୁ କାନରେ ବି ଲଗେଇଦେଲେଣି, କାନରେ ବି ଲଗେଇଦେଲେଣି, ବର୍ତ୍ତମାନ ହେଉଛି ସବୁଠାରୁ ଭଲ ସମୟ ହେଉଛି ତାଙ୍କ ଦୋକାନରୁ। ଯଦି ଜୁଏଲାରୀ ୱାର୍ଲ୍ଡରୁ କିଣିବେ, ଆପଣଙ୍କୁ ଆପ୍ରୋକ୍ସିମେଟଲି 25% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ପାଇଯିବେ। ନାଇଁ 25% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ପାଇଯିବେ, ସେଥିପାଇଁ ମୁଁ ଆଉ 5% କଥା କହୁନି। ଏହି ମାସ ଶେଷ ଭିତରେ ଯଦି ଆପଣ କିଣିବେ, 25% ଡିସ୍କାଉଣ୍ଟ ପାଇଯିବେ। ଏତେ ବଡ଼ ହାର ଯଦି କିଣିବାର ପ୍ଲାନ୍ କରିଛନ୍ତି, ବର୍ତ୍ତମାନ ହେଉଛି ରାଇଟ୍ ଟାଇମ୍। ଆଉ ଆର କାନଫୁଲଟା ଆମେ ଦେଖେଇଲେ ବୋଧେ, ଅଲଗାଟା ଦେଖାଉଥିଲେ ନାଇଁ, ୟାର କାନଫୁଲ ନା ଏଇଟା ଅଲଗା ସେଟ୍ ଅଛି, ୟାର ସାନ ଫୁଲ ଦେଖି ଏଇଟା କେତେ ଅଛି, କେତେ ଗ୍ରାମ ଅଛି? 10 ଗ୍ରାମ 800 ଅଛି। ଏ ଦାମ୍ ପଡ଼ିବ ଆପଣଙ୍କୁ 62,000-63,000 ଖଣ୍ଡେ ପଡ଼ିଯିବ। କେତେ ଆସୁଛି? ତାପରେ ଡିସ୍କାଉଣ୍ଟ ଫିସ୍କାଉଣ୍ଟ ଅଛି, କିନ୍ତୁ ଆପଣ ଏଇ କାନଫୁଲ ନ ନେଇକିରି ଅନ୍ୟ କାନଫୁଲ ବି ନେଇପାରିବେ, ଭଲ ଭଲ ଜିନିଷ ଅଛି। ଆପଣ ଯଦି କିଣିବାର ଅଛି ସୁନା, ସୁନା ଏମିତି ସେମିତି ଦୋକାନରୁ କିଣିବାଟା ନିରାପଦ ନୁହଁ। ସୁନା ଯଦି ଆପଣ କିଣିବେ, ରିଲାଏବୁଲ୍ ଦୋକାନରୁ କିଣନ୍ତୁ, ଯେଉଁ ଦୋକାନର ଭ୍ୟାଲ୍ୟୁ ଥିବ,
ଯେଉଁ ଦୋକାନ ପୁରା ଏକଦମ ପ୍ରତିଷ୍ଠିତ ହେଇଥିବ, ଆଉ ସେମିତିଆ ଗୋଟେ ଦୋକାନରୁ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଦୋକାନର ନାଁ ହେଲା କ'ଣ ଆଜ୍ଞା? ଜୁଏଲରୀ ୱାର୍ଲ୍ଡ। ଆଡ୍ରେସ୍ BSS ମାର୍କ ସମ୍ବଲପୁର। ମୁଁ ତାଙ୍କ ଫୋନ୍ ନମ୍ବର ବି ଦେଇଛି, ତାଙ୍କ ଫୋନ୍ ନମ୍ବର ବି ଲାଗୁଛି, ଆପଣ ତାଙ୍କୁ ଫୋନ୍ କରିକି ବି ଇନକ୍ୱାରି କରିପାରିବେ। ଆପଣଙ୍କୁ ଯଦି ଆମେ ଏଇଟା ଦେଖେଇଛେ, କେତେ 60 ଗ୍ରାମର ଦେଖେଇଛେ, 59 ମାନେ 60 ଗ୍ରାମର ଦେଖେଇଛେ। ଜଣେ ଯଦି 40 ଗ୍ରାମର ମୋତେ ଟିକେ ଦେଖାନ୍ତୁ କହିଲେ ଆପଣ ଦେଖେଇଦେବେ, 30 ଗ୍ରାମର ଯଦି ଦେଖାନ୍ତୁ କହିଲେ ବି ଦେଖେଇଦେବେ, 10 ଗ୍ରାମର ବି ଦେଖାନ୍ତୁ କହିଲେ ବି ଦେଖେଇଦେବେ। ତ ଆପଣଙ୍କୁ ଆପଣଙ୍କର ଚଏସ୍ ଅନୁସାରେ ସେମାନେ ଦେଖେଇଦେବେ, ତାପରେ ଆପଣ ଦୋକାନକୁ ଆସିପାରନ୍ତି କିମ୍ବା ଘରେ ବସିକି ବି ମଗେଇ ପାରନ୍ତି। ଆମେ ଲାଷ୍ଟ ଟାଇମ୍ କଥା ହେଇଥିଲେ ନା, ଘରେ ବସିକି ବି ପଠେଇଦେବେ ବୋଲି, ଇନସ୍ୟୁର୍ଡ କରିକି ବି ସେମାନେ ଘରକୁ ପଠେଇଦେବେ। ଦୋକାନର ନମ୍ବର ଅଛି, ଚାଲନ୍ତୁ ଯିବା, ଆମେ ଆଗକୁ ଆହୁରି ସବୁଯାକ ଦେଖେଇଦେବା। ମୁଁ କାହିଁକିନା ଆପଣଙ୍କୁ ମୁଁ କ୍ଲାସିକ୍ ଜିନିଷ ଆଜି ଦେଖେଇବି, ଏ ଭିଡ଼ିଓଟା ଆପଣଙ୍କର ଖାସ୍ ହେବ। ଏତିକି ଜିନିଷ ମୁଁ ଦେଖେଇବି, ଆପଣ ଜାଣିଥାନ୍ତୁ ଏତିକି ଜିନିଷ ଦେଖେଇବି। ଦୂରରେ ବସିଛନ୍ତି ଆମର ଭେଟରାନ୍ ମନୋଜ ବାବୁ, ଆଉ ରୁକ୍ମିଣୀ ମ୍ୟାଡ଼ାମ୍ ଅଛନ୍ତି, ନମସ୍କାର। ଆଉ କ'ଣ ଆଜି ପୁରା ଏକଦମ ଗୁପଚୁପ କଥାବାର୍ତ୍ତା ଚାଲିଛି, କ'ଣ ବୁଝୋସେ ଡିସ୍କସନ୍ ଚାଲିଛି? ଦେଖାଉଥିଲେ, ଯାହା ହଉ ଆପଣ ନଥିଲେ ମାନେ କିଛି ବହି ଜମୁନି, ମାନେ ବୁଝିପାରିଲେ? ଆପଣଙ୍କ ନଥିଲେ କିଛି ଆଇଡ଼ିଆ ଆସୁନି। ଏଇଟା କେଉଁ ଡିଜାଇନ୍ କହିଲେ ରୁକ୍ମିଣୀ ମ୍ୟାଡ଼ାମ୍? ପ୍ଲାଷ୍ଟର ଡିଜାଇନ୍। କ'ଣ କହିଲେ? ପ୍ଲାଷ୍ଟର ଡିଜାଇନ୍ ଅଛି ଆପଣଙ୍କର ମତ ଅନୁସାରେ? ପ୍ଲାଷ୍ଟର ଅଛି, କାହିଁକି ପ୍ଲାଷ୍ଟର କହୁଛନ୍ତି? ଆକୁ ସବୁ କାମ ଇଣ୍ଡିଭିଜୁଆଲି କାମ ରହୁଛି ସାର, ସବୁଯାକ ଇଣ୍ଡିଭିଜୁଆଲି କାମ ହେଇଛି, ସବୁ ଗୋଟେ ଗୋଟେ ଲେଖା କାମ ହେଉଛି, ଡାଇସ୍ରେ ସଜା ହେଉଛି ପ୍ଲାଷ୍ଟରରେ। ଆଚ୍ଛା, ପ୍ଲାଷ୍ଟିକ୍ ଅଫ୍ ପ୍ୟାରିସ୍ ଉପରେ ସଜା ହେଲା ପରେ ଯାଇକିନା ଏସବୁ କାମ। କ'ଣ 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 କହିଲେ? ପ୍ଲାଷ୍ଟିକ୍ ଅଫ୍ ପ୍ୟାରିସ୍ ଉପରେ ହଁ ଆକୁ ସଜା ହେଉଛି, କାରିଗର ଗୋଟେ ଗୋଟେ ୱାର୍କ ଅଲଗା ଅଲଗା ତାକୁ ସୋଲ୍ଡରିଂ କରୁଛି। ଆଚ୍ଛା, ଆପଣ ଦେଖନ୍ତୁ, ଆପଣ ଦୋକାନକୁ ଆସିଲେ ମନୋଜ ବାବୁଙ୍କୁ ଭେଟିବେ, ରୁକ୍ମିଣୀ ମ୍ୟାଡ଼ାମ୍ଙ୍କୁ ଭେଟିବେ, ସୁଭାଷିନୀ ମ୍ୟାଡ଼ାମ୍ଙ୍କୁ ଭେଟିବେ, ଲଳିତା ମ୍ୟାଡ଼ାମ୍ଙ୍କୁ ଭେଟିବେ, ଆପଣଙ୍କୁ ଗୋଟେ ପରିବାର ଭଳିଆ ଲାଗିବ। ଆଉ ଏ ଦୋକାନ ହେଉଛି ଆଜ୍ଞା 20 ବର୍ଷର ଦୋକାନ, ସମ୍ବଲପୁରର ଏକଦମ ଖାସ୍ ଦୋକାନ। ଏଠି ଆପଣ ଯେଉଁ ଜିନିଷ ନ ପାଇବେ ଆପଣ ଜାଣିଥାନ୍ତୁ ଓଡ଼ିଶା ସାରା ଆଉ କେଉଁଠି ପାଇବେନି। ଇଏ ହେଉଛି ସେମିତିଆ ଦୋକାନ, ଦେଖନ୍ତୁ ପ୍ଲାଷ୍ଟର ଡିଜାଇନ୍ର ଦେଖେଇଲେଣି, ମୁଁ ସେଇଟାକୁ ଦେଖେଇ ଦିଏ। ଏଇଟା କେତେ ଗ୍ରାମ ଅଛି ମ୍ୟାଡ଼ାମ୍ କହିଦେବେ? ପଚାଶ ଗ୍ରାମ 200 ଅଛି, ଏଇଟା ଆପ୍ରୋକ୍ସିମେଟଲି 50 ଗ୍ରାମ ନୁହଁ, 50 ଗ୍ରାମ 200 ଅଛି। ମୁଁ ଯେଉଁ 50 ଗ୍ରାମ ଦେଖେଇଥିଲି, 60 ଗ୍ରାମ ପୂର୍ବରୁ ଆମେ ଦେଖେଇଥିଲୁ, ଆପଣ ଏଇଟା 50 ଗ୍ରାମରେ ପାଇଯିବେ। ଏଇଟା 3 ଲକ୍ଷ ଟଙ୍କା ପଡ଼ିବ, 3 ଲକ୍ଷରୁ କମ୍ ପଡ଼ିବ। ଏଇଟା ଆମେ 59 ଗ୍ରାମ ଦେଖେଇଥିଲେ ନାଇଁ କି? ଏଇଟା ଏଇଟା ଦେଖନ୍ତୁ, ଏଇଟା 59 ଗ୍ରାମ ଅଛି, ଏଇଟା 50 ଗ୍ରାମ ଅଛି। ଏଇଟା ପଡ଼ିଥିଲା 3,30,000 ଟଙ୍କା ଖଣ୍ଡେ ପଡ଼ିଥିଲା, 64,000। ଏଇଟା ଆପଣଙ୍କୁ ପଡ଼ିଯିବ 3 ଲକ୍ଷ ଟଙ୍କା ପଡ଼ିବ। କେତେ ପଡ଼ୁଛି? 3,05,000 ପଡ଼ୁଛି। ତା'ପରେ ଡିସ୍କାଉଣ୍ଟ ତାଙ୍କର 25% ଅଛି ମେକିଂ ଚାର୍ଜରେ। ଆପଣ ଆସିବେ, ଏମିତି ଯେତେବେଳେ ବଡ଼ ବଡ଼ ଜିନିଷ କିଣୁଛନ୍ତି ଆପଣ ଦୋକାନକୁ ଆସିବେ, ନିଜେ ବାଛିବେ, ବହୁତ ଭେରାଇଟି ଅଛି ତାଙ୍କର। ମୁଁ ଆପଣଙ୍କୁ ତ କେତେ 5-6 କି 10 ଭେରାଇଟି ଦେଖେଇବି, ତାଙ୍କ ଦୋକାନରେ ଭର୍ତ୍ତି ହେଇକି ଅଛି। ଆପଣ ଯେଉଁ ଟାଇପ୍ର ଜିନିଷ ପାଇବେ, ଯଦି ହେଭି ୱେଟ୍ର ଜିନିଷ ନେବା ପାଇଁ ଚାହୁଁଛନ୍ତି, ଜୁଏଲେରୀ ୱାର୍ଲ୍ଡ ଆପଣଙ୍କ ପାଇଁ ଗୋଟେ ଏକଦମ ବେଷ୍ଟ ଅପସନ୍ ଅଛି, ସେ ଜାଗାକୁ ଆସିପାରିବେ। ଆଉ ଏହାର କାନଫୁଲଟା କେତେ ଗ୍ରାମ ଅଛି ମ୍ୟାଡ଼ାମ୍? 8 ଗ୍ରାମ 950 ଅଛି। ସୁନା, ସୁନାକୁ ଯେତେବେଳେ ଆପଣ ଦେଖୁଛନ୍ତି ଆପଣଙ୍କୁ ଆନନ୍ଦ ମିଳୁଛି, ତାକୁ ଅକ୍ତିଆର କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି ମାନେ ଆପଣଙ୍କ ଘର ସମୃଦ୍ଧ ହେଉଛି, ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପାଖକୁ ଆସୁଛି। ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଖୁସିରେ ରହିବେ, କାହିଁକିନା ଆପଣ ସୁନା ଦେଖୁଛନ୍ତି, ଆପଣ କୌଣସି ଖରାପ ଜିନିଷ ଦେଖୁନାହାନ୍ତି, ଆପଣ କୌଣସି ନେଗେଟିଭ୍ ଏନର୍ଜିକୁ ଦେଖୁନାହାନ୍ତି, ଖାଲି ପଜିଟିଭ୍ ଏନର୍ଜିକୁ ଦେଖୁଛନ୍ତି। ଆଉ ଏ ସୁନା ବହୁତ ବହୁତ ଲୋକଙ୍କର ଭାଗ୍ୟକୁ ଚେଞ୍ଜ କରିଛି, ଆପଣ ତାକୁ ଦେଖୁଛନ୍ତି, ଆପଣଙ୍କର ଭାଗ୍ୟ ନିଶ୍ଚୟ ସୁଦୃଢ଼ ହେଇକି ଚାଲିବ, ଆପଣଙ୍କ ଜୀବନରେ ହସ ଖୁସି ଭରି ଉଠିବ। ଏ ଦୁଇଟା ରଖିଦିଅନ୍ତୁ, ମୁଁ କାଲି ଟିକେ କନଫ୍ୟୁଜ୍ ହେଇଯାଉଛି, ଦୂରକୁ ରଖିଦେବା। ତାପରେ ଏଇଟା ଦେଖେଇବେ, ଏଇଟା ଦେଖେଇଲେ ତ ଆମେ ଆଉ ଗୋଟେ ଦେଖନ୍ତୁ, ପୁରା ଏକଦମ ହେଭି ୱେଟ୍ର ଦେଖାଉଛି ମୁଁ ଆପଣ, 70 ଗ୍ରାମର ଅଛି, 70 ଗ୍ରାମ 840 ଅଛି। ଦେଖନ୍ତୁ, ଇଏ ହେଉଛି ସୁନା ଆଜ୍ଞା, ଏଇଟା ବି ପ୍ଲାଷ୍ଟର ଡିଜାଇନ୍,
ମନୋଜ ବାବୁ ଇଏ ବି ପ୍ଲାଷ୍ଟର ଡିଜାଇନ ଟ୍ରାଡିସନାଲରେ କେମିତି ସବୁ ଡିଜାଇନ ହେଇଛି ଦେଖନ୍ତୁ ପ୍ଲାଷ୍ଟର ଡିଜାଇନ ଗୋଟି ଗୋଟି କରିକି ଡିଜାଇନ କରିଛନ୍ତି କହୁଛନ୍ତି ତାର ମେକିଂ ଚାର୍ଜ ଟିକେ ଅଧିକ ରହୁଥିବା କଥା ଏ ପୁରା ଆମ୍ବ କୋଷିକ ଆମ୍ବ ଅଦା ମାନେ ଅଛି ଏଇଟା କେତେ ଟଙ୍କା ପଡ଼ୁଛି 4,30,720 4,30,720 ମ୍ୟାଡ଼ାମ୍ ଏଇଟା ଟିକେ ପିନ୍ଧିବେ କେମିତିଆ ଦୃଷ୍ଟି ଦେଖିବା ବେକରେ କେମିତି ଆସୁଛି 4,30,720 4,30,720 ଦେଖନ୍ତୁ କାନଟା ବି ପିନ୍ଧେଇ ଦେବେ ତାଙ୍କୁ ଧରି ଦିଅନ୍ତୁ କାନଟା କେତେ ଗ୍ରାମ ଅଛି 18 ଗ୍ରାମ ଅଛି ପାଖାପାଖି 110,000 ଟଙ୍କା କ'ଣ ହେଇଛି ଦେଖନ୍ତୁ କେମିତି ଦୃଷ୍ଟି ଦେଖନ୍ତୁ ଦାମ ପଡ଼ିବ 4,30,000 ଠିକ୍ ଅଛି ଆଜି ଆମେ ଭଲ ଭଲ ଜିନିଷ ଦେଖେଇବା ଟିକେ ଟାଇମ୍ ଲାଗିପାରେ କିନ୍ତୁ ଆପଣ ଡିଜାଇନ ଗୁଡ଼ାକ ତ ଆପଣ ଦେଖିକି ବୁଝିପାରୁଥିବେ ଆଚ୍ଛା ଏଇ କାନଫୁଲଟା କେଉଁ ଡିଜାଇନ ପ୍ଲାଷ୍ଟର ଡିଜାଇନଟା ଅଛି ଆଉ ସୁନା ଏଇଟା ଆପଣ ଗ୍ୟାରେଣ୍ଟି 22 କ୍ୟାରେଟ୍ ସୁନା କିନ୍ତୁ ଆପଣ ଜାଣିବେ କେମିତିଆ ଏଥିରେ ଲୋଗୋ ଅଛି ପୁରା ଗ୍ୟାରେଣ୍ଟି ମାନେ ମାନେ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଅଛି ହଲମାର୍କ ଅଛି 22 କ୍ୟାରେଟ୍ ଅଛି ଆଉ HUID ନମ୍ବର ସହିତ ପାଇଯିବେ ଏଇଟା କିନ୍ତୁ ଆପଣ ଜାଣିବେ କେମିତିଆ ଏଇଟା ଆପଣଙ୍କୁ ଜାଣିବା ପାଇଁ ସେମିତି କିଛି ଚାନ୍ସ ନାହିଁ କିନ୍ତୁ ଆପଣ ରିଲାଏବୁଲ୍ ଦୋକାନରୁ ଯିବେ ମେସିନ୍ ବି ଅଛି ଚେକ୍ କରିକି ଜାଣିପାରିବେ ଆପଣ ଏଇ ସୁନାକୁ ପକେଇବେ ଆଉ ଗୋଟେ ପେନ୍କୁ ପକେଇଦେବେ ଲୁହା ପେନ୍କୁ ଜଣାପଡ଼ିଯିବ ଲୁହା ପେନ୍ରେ ଦେଖେଇବ ସୁନା ଅଛି ବୋଲି ଦେଖେଇବ ଆସିଯିବ ତ ଆପଣ ଜାଣିଯିବେ କିନ୍ତୁ ସବୁଠୁ ବଡ଼ ଉପାୟ ହେଉଛି ଆପଣ ଗୋଟେ ରିଲାଏବୁଲ୍ ଦୋକାନକୁ ଆସିବେ ଯେଉଁ ଦୋକାନ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବ ଯେ ସେ ଯାହା ବିକୁଛି ସବୁ ଅଥେଣ୍ଟିକେଟ୍ ଜିନିଷ ବିକୁଛି ଆପଣ ଏମିତି ଶସ୍ତାରେ ଅବସ୍ଥା ହେବେନି ଆପଣ ଗୋଟେ ଏକଦମ ନାମୀ ଦାମୀ ଦୋକାନ ମୁଁ ଦେଖେଇଛି ଆପଣଙ୍କୁ ଜୁଏଲେରୀ ୱାର୍ଲ୍ଡ ଆପଣ ଏଠିକି ଆସିପାରିବେ ଆଉ ଆପଣ ଏଠି ପୁରା ଏକଦମ ପିଓର ଜିନିଷ ନେଇକି ଯାଇପାରିବେ ତିନିଟା ଦେଖେଇଲୁ ଆପଣଙ୍କୁ ଆହୁରି ଦେଖେଇବୁ ଆପଣଙ୍କୁ ଜିନିଷ ଏଇଟା ଚୋକରଟା ଦେଖେଇବା ଗୋଟେ ବର୍ତ୍ତମାନ ଚଏସ୍ ଚେଞ୍ଜ କରିବା ଆପଣ ଚୋକର କହିଥିଲେ ଦେଖନ୍ତୁ ଚୋକର ଆପଣ ଯାହା କହୁଥିଲେ ତ ମୁଁ ସେଇଆ ଦେଖାଉଛି ଗୋଲାପ ଫୁଲ ଲାଗିଛି ନା କ'ଣ ନାଇଁ ଗୋଲାପ ଫୁଲ ନୁହଁ କେତେ ଗ୍ରାମ ଅଛି ମ୍ୟାଡ଼ାମ୍ ଏଇଟା ଗୋଟେ ଚୋକର ହେଉଛି 45 ଗ୍ରାମ ଏଇଟା ଟିକେ ମ୍ୟାଡ଼ାମ୍ ବି ପିନ୍ଧିବେ କେମିତି ଲାଗୁଛି ଦେଖାଯିବ 45 ଗ୍ରାମ ନିଅନ୍ତୁ ପିନ୍ଧିଲେଣି ଆରମ୍ଭ କଲେ ଆପଣ ଦୋକାନକୁ ଆସିବେ ମାନେ ଆପଣଙ୍କୁ ଲାଗିବ ଆପଣଙ୍କର ଫ୍ୟାମିଲିର ମେମ୍ବର ସବୁ ଦୋକାନରେ ଅଛନ୍ତି 45 ଗ୍ରାମ କେତେ ଟଙ୍କା ପଡ଼ିବ ଏଇଟା 2,76,000 ପଡ଼ିବ ଆପଣ 2,76,000 ଗୋଟେ ସୁନା ଚୋକର ନେଇକରି ଘରେ ରଖିବେ ମାନେ ଆପଣ ଜାଣିଥାନ୍ତୁ ଆପଣଙ୍କୁ କେତେ କନଫିଡେନ୍ସ ଦରକାର ସେ ଦୋକାନ ଉପରେ ଆଉ ସେମିତିଆ ଦୋକାନକୁ ମୁଁ ନେଇକି ଆସିଛି ଏହା ସାଙ୍ଗେ ମ୍ୟାଚ୍ କରିକିରି ଅଛି ଆଚ୍ଛା ଏଇଟା କେଉଁ ଡିଜାଇନ୍ ଅଛି ଏଇଟା ବି ପ୍ଲାଷ୍ଟର ମଣିପୁରୀ ଡିଜାଇନ୍ର ଚୋକର ଏଇଟା ମଣିପୁରୀ ଡିଜାଇନ୍ ଆଉ ଏଇଟା ବି ମଣିପୁରୀ ଆମେ ହାତରେ ଧରିଛୁ ମୁଁ କାନଫୁଲଟେ ଦେଖନ୍ତୁ ମଣିପୁରୀ ଏଇଟା କେତେ ଓଜନ ଅଛି 11 ଗ୍ରାମ 870 ଇଏ 70,000 ଟଙ୍କା ପାଖାପାଖି ପଡ଼ିବ ଆପଣଙ୍କୁ 68,000-69,000 ଏମିତି କିଛି ପଡ଼ିପାରେ କେତେ ଆସୁଛି ମ୍ୟାଡ଼ମ୍ 72,000 ଆସୁଛି 70,000 ମୋ ହାତରୁ ଖାଲି ଖସୁଛି ଆଜିକାଲି ଆପଣ ନିଶ୍ଚୟ ମନେ ପକାଉଥିବେ ମୁଁ ଜାଣିଛି ଆପଣ କହିଥିଲେ କାନଫୁଲ ଦେଖେଇବା ପାଇଁ ଚୋକର ଦେଖେଇବା ପାଇଁ ଆପଣ ଭଲ ହାର ଦେଖେଇବା ପାଇଁ କହିଥିଲେ ଆପଣ ଭାବୁଥିବେ ମୁଁ ଦେଖେଇବି କି ନାହିଁ ମନେ ପକାଉଥିବେ ମୁଁ ଜାଣିଛି ସେଇଥିପାଇଁ ମୋ ହାତରୁ ଖସୁଛି ନା କ'ଣ ମ୍ୟାଡ଼ାମ୍ ଠିକ୍ ଅଛି ଏତିକି ଗଲା
ପୁଣି ଆଉ ଗୋଟେ ଆମେ ଦେଖେଇବୁ ଆପଣଙ୍କୁ ଏଇ ଜିନିଷ ଗୋଟେ ଦେଖନ୍ତୁ, ଏଇଟା କ'ଣ ଚୋକର ସାଙ୍ଗେ ହାର ଚୋକର ଭଳିଆ, ଏଇଟା ହାର ପ୍ୟାଟର୍ନ ଅଛି, କେତେ ପ୍ଲାଷ୍ଟର ଡିଜାଇନ୍, କେତେ ଗ୍ରାମ ଅଛି? 71 ଗ୍ରାମ 870 ଅଛି, 71 ଗ୍ରାମ 870 ଅଛି। ଆପଣ ଦେଖନ୍ତୁ କାମ ଦେଖନ୍ତୁ, 71 ଗ୍ରାମର ସୁନା ନେବେ ଆପଣ 437,000 ଟଙ୍କାର ଏ ହାର, 437,000 ଟଙ୍କାର ଏ ହାର। ଆପଣ ଦେଖନ୍ତୁ ନା ଆଜ୍ଞା, ଆପଣଙ୍କୁ ଦେଖିବା ପାଇଁ ମନା ନାହିଁ, କିଣିବା ପାଇଁ ବି ମନା ନାହିଁ, ଦୋକାନକୁ ଆସିବା ପାଇଁ ବି ମନା ନାହିଁ, ଆପଣ ପୁରା ଫ୍ରି ପାସ୍। ଆପଣ ଦୋକାନକୁ ଆସିବେ, ହାତରେ ଧରିବେ, ଦେଖିବେ, ଦେଖିଲେ ଆପଣଙ୍କର ଇଣ୍ଟରେଷ୍ଟ ହେବ, ଆପଣ କିଣିବା ପାଇଁ ଚାହିଁବେ। କ'ଣ ଖରାପ ଜିନିଷ? ଭଲ ଜିନିଷ। ଆପଣଙ୍କ ଘର ତିଆରି କରିବାକୁ ଚାହିଁବେ, କ'ଣ ଖରାପ? ଭଲ। ଯଦି ଘର କରିବା ପାଇଁ ଚାହିଁବେ, ସୁନା କିଣିବା ପାଇଁ ଚାହିଁବେ, ଆପଣ ଜାଣନ୍ତୁ ଆପଣଙ୍କର ଉନ୍ନତି ଅଛି। ଆପଣ ଚାହିଁବେ ମାନେ ଆପଣ କରିଦେବେ, ଆପଣ ଯାହା ଚାହିଁବେ ସେୟା କରିଦେବେ। 400,000 ଟଙ୍କାର ହାରଟେ ରଖିବ ମାନେ ଆପଣଙ୍କୁ କେତେ କନଫିଡେନ୍ସ ମିଳିବ ଆପଣ ଅନୁମାନ କରନ୍ତୁ। ଏଇଟାକୁ ବି ଯଦି ଆପଣ ନେବା ପାଇଁ ଚାହିଁବେ, ଆପଣ ବାଲେଶ୍ୱରରେ ଥାଆନ୍ତୁ ବି ଆପଣଙ୍କ ଘରେ ପହଞ୍ଚିଯିବ। ମନୋଜ ବାବୁ ଆପଣ ପଠାଇଦେବେ କହିଛନ୍ତି ଘରକୁ, ହଁ ଆପଣ ଘରକୁ ପଠାଇଦେବେ, ମୁଁ ଦୋକାନକୁ ଆସିବି, ମୁଁ କହିବି ଏଇଟା ମୁଁ 400,000 ଟଙ୍କାର ମୁଁ ଏକୁଟିଆ ଆସିବି। ଧରନ୍ତୁ ମୁଁ ଗୋଟେ ଲେଡ଼ିଜ୍, ୱାର୍କିଂ ଲେଡ଼ିଟେ, ମୁଁ ଆସିବି, ମୁଁ ଏଇଠି କାମ କରୁଛି କି କେଉଁଠି ପାଖରେ କାମ କରୁଛି, କହିବେ ମୁଁ ଏଇଟା କିଣିକି ନେବି, କିନ୍ତୁ ମୋତେ ଘରେ ପହଞ୍ଚାଇଦେବେ, ପହଞ୍ଚାଇଦେବେ ଘରେ, ଆପଣଙ୍କ ଆପଣଙ୍କ ରିକ୍ସରେ ପହଞ୍ଚାଇଦେବେ, ହଁ ପେମେଣ୍ଟ କରିଦେବେ, ତାପରେ ଆପଣ ତାକୁ ଘରେ ନେଇକି ପହଞ୍ଚାଇଦେବେ। ସେମାନେ ନେଇକି ଯିବା ଦରକାର ନାହିଁ, ସେ ବନ୍ଦୋବସ୍ତ କରିପାରିବେ ଆପଣ। ଦେଖନ୍ତୁ ଆପଣ କିଣିକି ନେଲେ, ଧରନ୍ତୁ ଝାରସୁଗୁଡ଼ାରୁ ଆସୁଛନ୍ତି, ବରଗଡ଼ରୁ ଆସୁଛନ୍ତି, ଆପଣ କହିବେ ଏଇଟା ମୁଁ ପେମେଣ୍ଟଟା ଦେଇଦେବେ, ଆପଣଙ୍କ ଘରେ ନେଇକି ଜିନିଷ ସେମାନେ ପହଞ୍ଚାଇଦେବେ, ଆପଣଙ୍କୁ ରିକ୍ସ ବି ରହିବନି। ଏଇଆ ତ ମ୍ୟାଡ଼ାମ୍, ଏମିତିଆ ବି କରୁଥିବେ ତ ଆପଣ? ଦେଖନ୍ତୁ ଆପଣଙ୍କୁ କେତେ ସୁବିଧା, କ'ଣ କହିଲେ? ରିସେଣ୍ଟଲି ଜଣେ ବାଇଜେକ୍ରୁ ଗୋଟେ ଚୋକର ନେଲେ 448,000 ଟଙ୍କା, ହଁ ସେ ଆଗେ ଆମ ଏକାଉଣ୍ଟକୁ ପେମେଣ୍ଟ କରିଦେଲେ, ହଁ ତାପରେ ଆମେ ତାଙ୍କର ବିଲ୍ ବନେଇକିନା ସ୍ୱତନ୍ତ୍ର ଥୋଇଦେଲୁ, ତାଙ୍କ ଘରେ ପହଞ୍ଚାଇଦେଲେ, ତାଙ୍କ ଘରେ ଆମେ କୋରିଅର୍ରୁ ପଠାଇଦେଲୁ। କୋରିଅର୍ରେ ହଜିବାର ଚାନ୍ସ ନାହିଁ? ହଜିବ କୋଉ, ଯଦି ବାଇ ଚାନ୍ସ ମିସ୍ ହେଇଗଲା, ଇନସର୍ଟ କରିକି ନା ପଠାଉଛ ନା? ନା, ଇନସର୍ଟ କରିକି ପଠାଉଛନ୍ତି, ପୁରା 400,000 ଟଙ୍କାର ଇନସର୍ଟ କରିକି ପଠାଉଛନ୍ତି। ପଇସା ନେଉଛି ନା ଇନସ୍ୟୁରାନ୍ସ ପାଇଁ, ଆଜି କୋରିଅର୍ ବାଲା ପଇସା ନେଉଛି ନା ଆମକୁ? ନାଇଁ, ଜଣେ କହିବ ମୁଁ ବରଗଡ଼ରୁ ମଗେଇବି, ତ ବରଗଡ଼ ତ ପାଖ ଜାଗା, ପାଖ ଜାଗା ପହଞ୍ଚାଇ ଦେବ, ଆପଣ ନିଜେ ନେଇକି ପହଞ୍ଚାଇଦେବେ, ଭୁବନେଶ୍ୱର ପାଖ ଜାଗା ନେଇକି ପହଞ୍ଚାଇଦେବେ। ତ ଦେଖନ୍ତୁ ଏତିକି ସୁବିଧା ଆପଣ ପାଇବେ, ଆଉ ଇଏ ହେଉଛି ସମ୍ବଲପୁରର ଗୋଟେ ପ୍ରତିଷ୍ଠିତ ଦୋକାନ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ଲାଗିବନି, ଠିକ୍ ଅଛି? ତାର କାନଫୁଲଟା କେତେ ଖାଲି କହିଦିଅନ୍ତୁ, 8 ଗ୍ରାମ 200, ଠିକ୍ ଅଛି? ଦେଖନ୍ତୁ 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 ଏଇଟା ଦେଖାନ୍ତୁ, ଚୋକଟା କେତେ ଅଛି? 28 ଗ୍ରାମ, ଗୋଟେ ଛୋଟ ଓଜନ ଅଛି, 28 ଗ୍ରାମ ଅଛି, ଆପଣଙ୍କୁ ଏଇଟା 170,000 ଟଙ୍କା ଖଣ୍ଡେ ପଡ଼ିବ। କେତେ ପଡ଼ୁଛି ମ୍ୟାଡ଼ମ୍? 167,000, 167,000 ଆପଣଙ୍କୁ ପଡ଼ିବ ଚୋକରଟା। ତ ଆପଣଙ୍କୁ ମୁଁ ଆଜି ଦେଖୁଥିବି, ଆଜି ମୁଁ ଆପଣଙ୍କୁ କିଛି ନହେଲେ ବି 50,00,000-60,00,000 ଟଙ୍କାର ସୁନା ଦେଖେଇଲେଣି, ଦେଖେଇବାକୁ ଯାଉଛି ଯଦି ନ ଦେଖେଇଛି ବି। ତ ଇଏ ଗୋଟାଏ ଦୋକାନର ଗୋଟାଏ ରାକ୍ର ଜିନିଷ, ତ ଆପଣ କ'ଣ କହୁଥିଲେ ସାର୍? ସାର୍ ଏଇଟା ଗୋଟେ କଷ୍ଟମର ଅଛି, ସେ ବିଲ୍ ସହିତ ମୋତେ ଦେଇଛନ୍ତି, ତାଙ୍କର ଏ ସାଇଜ୍ଟା ବଡ଼ ହେଇଯାଇଛି, ମାନେ ଆପଣଙ୍କର ଆଗରୁ ନେଇଥିଲେ? ହଁ ନେଇଥିଲେ, କଟକର କଷ୍ଟମର ଅଛନ୍ତି, ସେ ନେଇଥିଲେ, ମୋତେ ପଠାଉ ସେ ବିଲ୍ ଫିଲ୍ ତାଙ୍କ ନାଁ ଫାଁ ଦେଖିବା ଦରକାର, କଟକ ଦେବା ପାଇଁ କାଲି ଯାଉଛି। ଓ, କାଟି କଟକ ଯାଉ ଦେବା ପାଇଁ ଯାଉଛନ୍ତି, ପୁଣି ଆସିବେ କେବେ ଆପଣ? କାଲି ରାତିରେ ବସିକି ପରଦିନ ସକାଳେ ଯଦି ପହଞ୍ଚି, କାରଣ ଆପଣ ତ ନଥିଲେ କିଛି ହବନି ଆଉ। ନାହିଁ ସାର୍, ସେମିତି ତ ଅଛି, କଷ୍ଟମର ମାନଙ୍କ ପାଇଁ ଯାହା କହୁଛନ୍ତି, କଷ୍ଟମର ଯେମିତି ରିକ୍ୱାରମେଣ୍ଟ କହୁଛନ୍ତି ସେମିତି ଆମେ କଷ୍ଟମର ପାଇଁ ଏନି ଟାଇମ୍ ରେଡି ଅଛି। ଆଚ୍ଛା, ଆପଣ ଗୋଟେ କାମ କରିପାରିବେ? ଆଜ୍ଞା, ମୁଁ ସୁନା ବାବଦରେ ଖାଲି ଆପଣଙ୍କ ଠୁ କଥାବାର୍ତ୍ତା କରିବି,
ସୁନା କେମିତି ଚିହ୍ନିବେ, ସୁନା କେଉଁଟା ରେଟ୍, କେଉଁଟା 12 କ୍ୟାରେଟ୍, କେଉଁଟା 18 କ୍ୟାରେଟ୍, କେଉଁଟା 22 କ୍ୟାରେଟ୍, ସେଇ ବାବଦରେ ଖାଲି ଡିସ୍କସନ୍ କରିବି, ବୁଝେଇବେ, ଗୋଟେ ଭିଡ଼ିଓ କରିବା। ହଁ ଠିକ୍ ଅଛି, ଆଉ ଦିନେ ଆପଣ ଅପେକ୍ଷା କରିଥାନ୍ତୁ, ମନୋଜ ବାବୁ, ରୁକ୍ମିଣୀ ମ୍ୟାଡ଼ାମ୍, ଲଳିତା ମ୍ୟାଡ଼ାମ୍ ବସିବୁ, ଆମେ ଖାଲି ଗପିବୁ, ସୁନା ଦେଖେଇବୁ ନା କ'ଣ। ସୁଭାଷିନୀ ମ୍ୟାଡ଼ାମ୍ ଆପଣ ରହିବେ, ହଁ ଆମେ ବସିବା, ଚାରିଜଣ ଖାଲି ସୁନା ଦେଖିବା, କଥାବାର୍ତ୍ତା ହେବା, ଆପଣଙ୍କର ଯାହା କ୍ୱେଶ୍ଚିନ୍ ଆପଣ ପଚାରିବେ ଆମେ ଉତ୍ତର ଦେବା, ଆମେ ମାନେ ଏମାନେ ଉତ୍ତର ଦେବେ, ମୁଁ ଖାଲି ଆପଣଙ୍କର ମିଡ଼ିଏଟର୍ ବନେଇବି, ଏଇଟା ଆପଣ କଟକ ନେଇକିରି ପହଞ୍ଚାଇ ଦେବେ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ ଅଛି। ଆଉ ଗୋଟେ ଚୋକର ଦେଖାଇଦେବା, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଦୋକାନକୁ ଆଣିକି ଆସୁଛି, ଦେଖନ୍ତୁ ଆପଣ ବହୁତ ଦୋକାନ ଅଛି ଏଇ ସମ୍ବଲପୁରରେ ବି, ଆପଣ 50ରୁ ଉପରେ ଦୋକାନ ପାଇବେ, କିନ୍ତୁ ମୁଁ ସବୁ ଦୋକାନକୁ ଯାଇପାରୁନି, କାରଣ ମୋର ତ ବିଶ୍ୱାସ ଥିଲେ ମୁଁ ଯିବି, ମୋର ବିଶ୍ୱାସ ନହେଲେ ମୁଁ ଆପଣଙ୍କୁ କେମିତି ସେ ଜିନିଷ ଗୁଡ଼ାକ ଦେଖାଇବି। ତ ମୁଁ ଯେଉଁ ଦୋକାନକୁ ପୁରା 100% ବିଲିଭ୍ କରୁଛି, କେବଳ ସେଇ ଦୋକାନକୁ ଯାଉଛି ଆଉ ତାଙ୍କ ଜିନିଷ ଦେଖାଉଛି। ଆପଣ ଏଇ ଦୋକାନ କଥା ମୁଁ କହୁଛି, ଜୁଏଲେରୀ ୱାର୍ଲ୍ଡ କଥା କହୁଛି, ଆପଣ ଏଠି ଆସିବେ, ଯେଉଁ ଜିନିଷ ଯାହା କୁହାହେଉଛି ସବୁଯାକ 100% ସିଓର, ଏଇଟା ହେଉଛି 22 କ୍ୟାରେଟ୍ ସୁନା ମାନେ 22 କ୍ୟାରେଟ୍, ଏଇଟା 18 କ୍ୟାରେଟ୍ ସୁନା ମାନେ 18 କ୍ୟାରେଟ୍ ନା କ'ଣ ମ୍ୟାଡ଼ାମ, 100% ଏକ୍ସଚେଞ୍ଜ ଭାଲ୍ୟୁ ଦେବେ ମାନେ 100% ଏକ୍ସଚେଞ୍ଜ ଭାଲ୍ୟୁ ଦେବେ, ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ଆପଣଙ୍କୁ 100% ରିଟର୍ଣ୍ଣ ମିଳିବ। ଆପଣଙ୍କ ଦୋକାନରୁ କିଣିଥିଲେ ଆପଣ କ୍ୟାସ୍ ବି ଦେଇଦେବେ, ମୁଁ ଏଇଟା ନେଇକି ଗଲି 6 ମାସ ପରେ ଫେରେଇବି, ଆପଣଙ୍କୁ କହିବି ମୋତେ କିଣିବାର କିଛି ନାହିଁ, ମୋତେ କ୍ୟାସ୍ ଦିଅନ୍ତୁ, ଆପଣ କ୍ୟାସ୍ ଦେଇଦେବେ। ଆଉ ଅନ୍ୟ କେଉଁ ଦୋକାନରୁ କିଣିଥିଲେ ଆପଣ କ୍ୟାସ୍ ଦେବେନି, ଜିନିଷ ଏକ୍ସଚେଞ୍ଜ କରିକି ଦେବେ। ଆପଣ ଜିନିଷ ଏକ୍ସଚେଞ୍ଜ କରିକି ଦେଲେ, ମୁଁ ତାପରେ ତାକୁ ନେଲି, ତାପରେ ଆପଣଙ୍କୁ ଫେରେଇଲି, ଆପଣ କ୍ୟାସ୍ ଦେଇଦେବେ, ଆପଣଙ୍କ ଜିନିଷ ହେଲା। ଦେଖନ୍ତୁ ଆପଣଙ୍କୁ ସୁବିଧା ମୁଁ ବତେଇ ଦେଉଛି, ଆପଣ ଜିନିଷ ଏକ୍ସଚେଞ୍ଜ କରିକି ନେବେ, 100% ବି ଆପଣ ଦେବେ ସେଥିରେ, ଅନ୍ୟ ଦୋକାନରୁ ଆସିଥିଲେ ଏକ୍ସଚେଞ୍ଜ କଲେ 100% ଦେବେ। ହଲମାର୍କ ଥିବା କଥା, ହଲମାର୍କ ନଥିଲେ ବି ମ୍ୟାଡ଼ାମ ଦେବେ କହିଛନ୍ତି, ପିରିୟଡ଼ ଚେକ୍ କରିକି ଦେବେ। ତ ମୁଁ ଅନ୍ୟ ଦୋକାନରୁ ଚୋକର୍ଟେ କିଣିଛି, ଆପଣଙ୍କୁ ଦେଲି, ଆପଣଙ୍କୁ 100% ଏକ୍ସଚେଞ୍ଜ କରିକି ଆପଣଙ୍କ ଦୋକାନର ଅଳଙ୍କାର ନେଇଗଲି, ତାପରେ ଆପଣଙ୍କ ଦୋକାନକୁ ମୁଁ ଫେରେଇ ଦେବି, ଆପଣଙ୍କ ଦୋକାନ ନେଇଗଲା, ଆପଣ ମୋତେ କ୍ୟାସ୍ ଫେରେଇ ଦେବେ। ହଁ ଏମିତିଆକୁ ବି କରିପାରିବେ ଆପଣ ଠକିବା ପାଇଁ ନା କ'ଣ। ଠିକ୍ ଅଛି, ବଢ଼ିଆ ଅଛି, ଏତିକି ଆମେ ଦେଖେଇ ସାରିଲାଣି, ଆଉ ରହିଲା ଏତିକି, ଏତିକି ଦେଖେଇନେ ନା, ଆମେ ସବୁ ଦେଖେଇ ସାରିଲାଣି, ଏଇଟା ଦେଖେଇନେ, ଏଇଟା ଦେଖେଇନେ ନା, ଏଇଟା କେତେ ଗ୍ରାମ ଅଛି, 31 ଗ୍ରାମ 110, ଏଇଟା ଟିକେ ଅଲଗା ଷ୍ଟାଇଲର ଅଛି, ଏଇଟା କ'ଣ ଷ୍ଟାଇଲ, ଏଇଟା ବି ସାର୍ ଲେୟର୍ ପ୍ୟାଟର୍ନରେ ଅଛି ନା, ପ୍ଲାଷ୍ଟର୍ରେ ଅଛି, ପ୍ଲାଷ୍ଟର୍ରେ ଅଛି, ଟ୍ରାଡିସନାଲ, କେତେ ଟଙ୍କା ପଡ଼ିବ ଏଇଟା, କେତେ ଟଙ୍କା ପଡ଼ିବ, ଠିକ୍ ଅଛି। ଆଉ କ'ଣ ରହିଲା ବାକି, ସବୁ ଦେଖେଇ ଦେଇଛି, ଆଉ ଭିଡ଼ିଓଟା ବି ଲମ୍ବା ହେଲାଣି, ଆମେ ଏଇଠି ରଖିବା କାର୍ଯ୍ୟକ୍ରମକୁ। ଆପଣ ଦେଖନ୍ତୁ ଏଇ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଇଦେଲି, ସବୁ ଜିନିଷ ଦେଖାଇଦେଲି, କେଉଁଟା ବାକି ରହିଲା ମୋତେ କହିବେ, ବାକି ରହିଲା କହିବେ। ମନୋଜ ବାବୁଙ୍କୁ ବି ଧନ୍ୟବାଦ, ରୁକ୍ମିଣୀ ମ୍ୟାଡ଼ାମ୍ଙ୍କୁ ବି ଧନ୍ୟବାଦ, ରୁକ୍ମିଣୀ ବାବୁ ସେପଟେ କଷ୍ଟମର ଡିଲ୍ କରୁଛନ୍ତି, ରୁକ୍ମିଣୀ ମ୍ୟାଡ଼ାମ୍, ରୁକ୍ମିଣୀ ବାବୁ କହିଦେଲେ ନାଇଁ କି। ଆଉ ଏଠି ରହିଲା, ଆମେ ରଖିବା କାର୍ଯ୍ୟକ୍ରମ ମ୍ୟାଡ଼ାମ୍, ଆଉ ସାର୍ ନମସ୍କାର, ଆଉ ସମସ୍ତଙ୍କୁ ଜଣାଇଦେବା, ନମସ୍କାର।